ଖଜୁରୀପଡ଼ା ଥାନା ଅନ୍ତର୍ଗତ ନୂଆଗାଁଠାରେ ଥିବା କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ ମଙ୍ଗଳବାର ରାତିରେ ହଷ୍ଟେଲ ଶୌଚାଳୟ ଭିତରେ ଜଣେ ଦଶମ ଶ୍ରେଣୀ ଛାତ୍ର ମୃତ୍ୟୁକୁ ନେଇ ଖଜୁରୀପଡ଼ା ଥାନାରେ ଅଭିଯୋଗ ହୋଇଛି। ମୃତ ଛାତ୍ର ଜଣକ ହେଲେ ବାଲିସୁଗ୍ରୀ ଗ୍ରାମର ରସାନନ୍ଦ ମଲ୍ଲିକଙ୍କ ସାନ ପୁଅ ଆନନ୍ଦେଶ୍ୱର ମଲ୍ଲିକ। ଅଭିଯୋଗ ପାଇ ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଘଟଣାସ୍ଥଳରେ ପୋଲିସ ବାହିନୀ ପହଞ୍ଚ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ହଷ୍ଟେଲରେ ଛାତ୍ର ବ୍ୟବହାର କରୁଥିବା ବାକ୍ସ, ବହି, ବସ୍ତାନୀ, ସାର୍ଟ, ପ୍ୟାଣ୍ଟ ଇତ୍ୟାଦି ସବୁକୁ ତନ୍ନ ତନ୍ନ କରି ସର୍ଚ୍ଚ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ତଦନ୍ତ ଅଧିକାରୀ ପ୍ରଦୀପ କୁମାର ନିମାଲପୁରୀ କହିଛନ୍ତି। ଅନ୍ୟପକ୍ଷରେ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା ହେଉଥିବା ବେକ୍ରିଙ୍କିଆ କୁଇ ସମାଜ ଉପସଭାପତି ଶରତ କୁମାର କହଁର ଅଭିଯୋଗ ଆଣିଛନ୍ତି। ଶରତଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ଆଲୋକୀକରଣ ବ୍ୟବସ୍ଥାଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ସବୁ ଅବ୍ୟବସ୍ଥାରେ ଚାଲିଛି। ହଷ୍ଟେଲରେ ସିସିଟିଭି ଅଚଳ ହୋଇ ପଡ଼ି ରହିଛି। ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବାରେ କର୍ତ୍ତୃପକ୍ଷ ଅବହେଳା କରୁଥିବା ଯୋଗୁଁ ଏହି ସମସ୍ୟା ଉପୁଜିଥିବା ସେ କହିଛନ୍ତି। ମୃତକଙ୍କ ବଡ଼ ଭାଇ ସ୍ୱରୂପା ମଲ୍ଲିକଙ୍କ ଅଭିଯୋଗ ଯେ ତାଙ୍କ ଭାଇଙ୍କ ମୃତ୍ୟୁ ଏକ ଷଡ଼ଯନ୍ତ୍ର, ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏନେଇ ବିଦ୍ୟାଳୟ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ସରୋଜ କୁମାର ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୃତ ଛାତ୍ର ଜଣକ ନମ୍ର ଏବଂ ଭଦ୍ର ଓ ମେଳାପି ଏବଂ ଭଲ ପାଠ ମଧ୍ୟ ପଢ଼ୁଥିଲେ, କିନ୍ତୁ ଛାତ୍ର ଜଣକ ମୃତ୍ୟୁ ଘଟଣା ଶୁଣି ସେ ମଧ୍ୟ ମର୍ମାହତ। ବିଦ୍ୟାଳୟରେ କୌଣସି ଦାୟିତ୍ୱରେ ଅବହେଳା ହୋଇନାହିଁ, କିନ୍ତୁ ତଦନ୍ତ ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଖଜୁରୀପଡ଼ାରୁ ବିଦୁର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।